ଯାଦବପୁର ୟୁନିଭର୍ସିଟି। ଆପଣମାନେ କଲିକତାକୁ ସେହି ଚକଚକିଆ ସହର ଭାବେ ଜାଣିଛନ୍ତି, କିନ୍ତୁ ଆଜି ମୁଁ ନେଇଯାଉଛି ଏଠାରେ ସବୁଠୁ ପ୍ରସିଦ୍ଧ ନିଯୁକ୍ତି, ଯେଉଁଠୁ ଜନ୍ମ ହେଉଛି ହଜାର ହଜାର ମହାନ ବୈଜ୍ଞାନିକ ଓ ଶିଳ୍ପୀ ଓ ଚିନ୍ତକ। 1955 ମସିହାରେ ସ୍ଥାପିତ ଭାରତର ଟପ୍ ପବ୍ଲିକ୍ ୟୁନିଭର୍ସିଟିଙ୍କ ମଧ୍ୟରୁ ଗୋଟିଏ। ଗେଟ୍ ନମ୍ବର 4। ଏହି ଗେଟ୍ ଦେଖିବାକୁ ସାଧାରଣ ଲାଗିଲେ ମଧ୍ୟ ଏଠାରୁ ଆରମ୍ଭ ହୁଏ ସ୍ୱପ୍ନର ଯାତ୍ରା। ଗେଟ୍ ନମ୍ବର 5। ଏଠାକୁ କୁହାଯାଏ ଯାଦବପୁର ହୃଦୟ, ଯୁବମାନଙ୍କ ଆଡ୍ଡା, ସଂସ୍କୃତି ଓ ଭାବନାର ସବୁଠୁ ଗରମ ସ୍ଥାନ। ଇଞ୍ଜିନିୟରିଂ, ଆର୍ଟସ ଓ ସାଇନ୍ସର ଯାଦବପୁର ଏସିଆରେ ସବୁବେଳେ ପ୍ରଥମ ସ୍ଥାନରେ ରହିଛି। ଛାତ୍ର ଜୀବନ, ଅପରୂପ ସଂସ୍କୃତି ଓ ରାଜନୀତି, ନାଟକ ଓ ଖୋଲା ମନ। ଏଠାରେ କ୍ୟାମ୍ପସରେ ଗଛ, ପାଣି, ପବନ, ଲୋକ, ଶାନ୍ତିପୂର୍ଣ୍ଣ ଜାଗା ଅଟେ। ଯାଦବପୁର ୟୁନିଭର୍ସିଟି ହେଉଛି ଗୋଟିଏ ଏମିତି ସ୍ଥାନ ଯାହା ଦେଖିଲେ ମନେ ହୁଏ ଜ୍ଞାନ, ସ୍ୱାଧୀନତା ଏଠାରେ ପ୍ରାଣ। ଯଦି କେବେ କଲିକତା ଆସୁଛନ୍ତି, ନିଶ୍ଚୟ ୟୁନିଭର୍ସିଟି ଦେଖିବାକୁ ଭୁଲିବେନି। ଏଠାରେ ହାବଭାବ ହୃଦୟକୁ ଛୁଇଁଛି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ଫଲୋ